ଜାଗାରେ ଅନୈତିକତା ହେଇଛି ସେ ସମସ୍ତ ଅନୈତିକ କାର୍ଯ୍ୟଗୁଡ଼ିକର ଆମେ ତାର ତଦନ୍ତ କରିବୁ ଏବଂ ଆଗାମୀ ଦିନରେ ତାର ପୁରା ସ୍ପଷ୍ଟ ଚିତ୍ର ବି ଆସିବ। ସାର୍ କେବେଠୁ ତଦନ୍ତ ଆରମ୍ଭ? ସାର୍ ସମସ୍ତ ଅନୈତିକ କାର୍ଯ୍ୟ, ସମସ୍ତ ହତ୍ୟାକାଣ୍ଡ ଯେଉଁଗୁଡ଼ିକ ହେଇଛି ଓଡ଼ିଶା ପ୍ରଦେଶରେ, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ଏଇ ନିଷ୍କର୍ଷ ବାହାରିପାରିନି, ସେଗୁଡ଼ିକ ତାର ପୁରା ଶେଷ ପର୍ଯ୍ୟନ୍ତ, ଶେଷ ବିନ୍ଦୁରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ତାହାର ବାବଦରେ ଯାହା କରିବା କଥା କରୁ ଏବଂ ତାକୁ ଆଖି ଆଗରେ ରଖି ଯେଉଁ ଗୋଟେ ବ୍ୟାପକ ଯୋଜନା କରାହେଇଛି, ବିକାଶର ଯୋଜନା କରାହେଇଛି, ବିକଶିତ ଭାରତ ବିକଶିତ ଓଡ଼ିଶାର ଯେଉଁ ଯୋଜନା, ତାକୁ ଯଦି କମ୍ବାଇନ୍ଡଲି ଦେଖିବା, ତାକୁ ଆଖି ଆଗରେ ରଖିକି ଗୋଟେ ଲମ୍ବା ଛଲାଙ୍ଗ ଲଗାଇବା ଭଳିଆ ଗୋଟେ ସ୍ଥିତି, ବିକାଶ ଦୃଷ୍ଟିକୋଣରୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତାର ଯେଉଁ ପ୍ରାଥମିକତା ଅଛି, ଇନଫ୍ରାଷ୍ଟ୍ରକ୍ଚର ପ୍ରାଥମିକତାକୁ ନେଇକି ଆମେ ଆଗକୁ ଚାଲିବାର ଆବଶ୍ୟକତା ଅଛି। 22,000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ, ଯେଉଁଗୁଡ଼ାକ ନୂଆ ପ୍ରୋଜେକ୍ଟ ଏବଂ ପୁରୁଣା ଅନଗୋଇଂ ପ୍ରୋଜେକ୍ଟ, ଏସବୁ କଥା ବାବଦରେ ଯେଉଁଗୁଡ଼ିକ ଥିଲା, ସେଗୁଡ଼ିକ ବାବଦରେ ବି ଚର୍ଚ୍ଚା ଆଲୋଚନା ହେଇଛି, ତାର କାମଗୁଡ଼ିକ ତ୍ୱରାନ୍ୱିତ ହେବ। ପ୍ଲସ୍ ମୁଖ୍ୟମନ୍ତ୍ରୀ ଯେଉଁ କଥାଟା ପାଖାପାଖି 53,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟର, ତାଙ୍କର ନ୍ୟାସନାଲ୍ ହାଇୱେର ବିଭିନ୍ନ ରାସ୍ତା ନେଟୱାର୍କଟା ପୁରା ତିଆରି କରିବା ପାଇଁ ଫ୍ୟୁଚରିଷ୍ଟିକ୍ ଯୋଜନାକୁ ଆଖି ଆଗରେ ରଖିକି, ଯାହାଫଳରେ ଆଗାମୀ ଦିନରେ ଶିଳ୍ପାୟନଠୁ ଆରମ୍ଭ କରି ଓଡ଼ିଶାର ଗୋଟେ ବ୍ୟାପକ ଇକୋନୋମିକ୍ ଗ୍ରୋଥ୍ ହେବ।